ସହର ଦୌଡ଼ୁଛି, ଆମେ ମଧ୍ୟ ଦୌଡ଼ୁଛୁ, କିନ୍ତୁ କେତେକ ଜାଗା ଆପଣଙ୍କୁ ଅଟକିବାକୁ କହେ, ଟିକେ ନିଶ୍ୱାସ ନେବାକୁ। ଲାଲବାଗ ଏକ ଉଦ୍ୟାନ ନୁହେଁ, ଗୋଟିଏ ଶାନ୍ତ ଅନୁଭୂତି। ବେଙ୍ଗାଲୁରୁର ଟ୍ରାଫିକ୍, ହର୍ନ, ଦୌଡ଼, କିନ୍ତୁ ଏଇ ଗେଟ୍ ଭିତରକୁ ଥରେ ପଶିଲେ ସହର ଧୀରେ ଧୀରେ ଚୁପ୍ ହୋଇଯାଏ। ଏଠି ଥିବା ଲାଲବାଗ ରକ୍ ପୃଥିବୀର ସବୁଠାରୁ ପୁରୁଣା ପଥରମାନଙ୍କ ମଧ୍ୟରୁ ଗୋଟିଏ। ପ୍ରାୟ 3000 ମିଲିୟନ ବର୍ଷ ପୁରୁଣା। ଏହା ଆମକୁ ମନେ ପକାଏ ମନୁଷ୍ୟ ଆସିବା ପୂର୍ବରୁ ମଧ୍ୟ ପୃଥିବୀ କେତେ ସୁନ୍ଦର ଥିଲା। ଲାଲବାଗର ହୃଦୟ କୁହାଯାଏ 1899 ମସିହାରେ ନିର୍ମିତ ଗ୍ଲାସ୍ ହାଉସ୍କୁ। ଲଣ୍ଡନର କ୍ରିଷ୍ଟାଲ ପ୍ୟାଲେସ୍ରୁ ପ୍ରେରଣା ପାଇ ଏହା ତିଆରି ହୋଇଥିଲା। ଆଜି ଏଠାରେ ଗଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ସମୟରେ ବିଶ୍ୱ ପ୍ରସିଦ୍ଧ ଫୁଲ ପ୍ରଦର୍ଶନୀ ହୁଏ। ସେହି ସମୟରେ ଲାଲବାଗ ଏକ ରଙ୍ଗୀନ ସ୍ୱପ୍ନ ହୋଇଯାଏ। ଆଜି ମୁଁ ଲେକ୍ ଦେଖିପାରିଲିନି, କିନ୍ତୁ ନର୍ସରୀ ଦେଖିଲି। ଶସ୍ତା ଦାମରେ ସବୁ ପ୍ରକାର ଗଛ କିଣିବା ମାନେ ଗୋଟିଏ ଭବିଷ୍ୟତକୁ ଘରକୁ ନେବା। କେତେ ସୁନ୍ଦର ଫୁଲ, ଫଳ, ଇନଡୋର ପ୍ଲାଣ୍ଟ, ଦୁର୍ଲଭ ଗଛ ମଧ୍ୟ ଏଠି ଦେଖିବାକୁ ମିଳିବ। ଗଛ ପ୍ରେମୀମାନଙ୍କ ପାଇଁ ଏହା ଗୋଟିଏ ଯେମିତି ଟ୍ରେଜର। ବେଙ୍ଗାଲୁରୁ ସହରର ମଧ୍ୟଭାଗରେ 240 ଏକର ଜାଗାରେ ପ୍ରସାରିତ ଏହି ଉଦ୍ୟାନ। କେବଳ ଗଛ ଫୁଲର ସଂଗ୍ରହ ନୁହେଁ, ଏହା ହେଉଛି ସମୟ ସହିତ ଏକ ନୀରବ ସମ୍ପର୍କ। ଲାଲବାଗର ଆରମ୍ଭ ହୁଏ 1760 ମସିହାରେ, ଯେବେ ହାଇଦର ଅଲି ଏଠାରେ ଏକ ମୁଗଲ ଶୈଳୀରେ ଉଦ୍ୟାନ ଗଢ଼ିବାକୁ ଭାବିଥିଲେ। ତାଙ୍କ ପୁଅ ଟିପୁ ସୁଲତାନ ଏହାକୁ ଅଧିକ ସୁନ୍ଦର ଓ ସମୃଦ୍ଧ କରିଥିଲେ। ଲାଲବାଗ ଶବ୍ଦର ଅର୍ଥ କେବଳ ଲାଲ ଫୁଲ ନୁହେଁ, ଏହା ପ୍ରିୟ ଉଦ୍ୟାନ ବୋଲି ମଧ୍ୟ କୁହାଯାଏ। ଆଜି ଲାଲବାଗରେ ପ୍ରବେଶ କଲେ 4ଟି ମୁଖ୍ୟ ଦ୍ୱାର ଆପଣଙ୍କୁ ସ୍ୱାଗତ କରେ। ମୁଖ୍ୟ ଗେଟ୍ ପଶ୍ଚିମ, ପୂର୍ବ ଓ ଦକ୍ଷିଣ ଦ୍ୱାର। ପ୍ରତ୍ୟେକ ଦ୍ୱାରର ନିଜସ୍ୱ ଗୁଣ ଅଛି। କେହି ଦ୍ୱାର ଭିଡ଼ ଭରା, ଆଉ କେହି ଦ୍ୱାର ନୀରବ ଓ ଧ୍ୟାନମୟ। ଆଜି ମୁଁ ଆସିଥିଲି ଏଠାକୁ ପ୍ରାୟ ଦିନ 12ଟାରେ, ସେଥିପାଇଁ ଲେକ୍ ଭିତରକୁ ଯିବାକୁ ସମୟ ମିଳିଲା ନାହିଁ। ଅନେକ ଅଂଶ ମଧ୍ୟ ରହିଗଲା। କିନ୍ତୁ କେତେକ ଜାଗା ପୁଣି ଆସିବା ପାଇଁ ରହିଯିବା ଭଲ, ନା କ'ଣ କହୁଛନ୍ତି? ଲାଲବାଗରେ ଅନେକ ଦୁର୍ଲଭ ଗଛ ରହିଛି। କପକ ଗଛ, ବାଓବାବ ଗଛ, ରାଣୀ ଏଲିଜାବେଥ ଦ୍ୱାରା ଲଗାଯାଇଥିବା କୁକ୍ ପାଇନ୍,
କେତେକ ଗଛ 200ରୁ 250 ବର୍ଷ ପର୍ଯ୍ୟନ୍ତ ପୁରୁଣା। ସେମାନେ କେବଳ ଛାୟା ଦେଉନାହାନ୍ତି, ସେମାନେ ହେଲେ ସମୟର ସାକ୍ଷୀ। ଟିପୁ ସୁଲତାନ ଆମ୍ବ ପ୍ରେମୀ ଥିଲେ। ସାରା ପୃଥିବୀରୁ ଭିନ୍ନ ଭିନ୍ନ ପ୍ରଜାତିର ଆମ୍ବ ଆଣି ଏଠି ଲଗାଇଥିଲେ। ଆଜି ମଧ୍ୟ ଲାଲବାଗ ଦକ୍ଷିଣ ଭାରତର ଆମ୍ବ ଇତିହାସର ଗୋଟିଏ ନୀରବ କେନ୍ଦ୍ର। ଲାଲବାଗ କେବଳ ଦେଖିବାର ସ୍ଥାନ ନୁହେଁ, ଏହା ଅନୁଭବ କରିବାର ଜାଗା। ସନ୍ଧ୍ୟା ପରେ ମଶାମାନେ ଆସନ୍ତି, ଲୋକେ ମଜାକ କରନ୍ତି। ଏଠି ରହିଲେ ମଶାଙ୍କୁ ଭୋଜନ ଦେବାକୁ ପଡ଼ିବ। କିନ୍ତୁ ସେହି ସାଧାରଣ ମଜାକରେ ମଧ୍ୟ ଲାଲବାଗର ଜୀବନ ଲୁଚିଥାଏ। ବୁଲୁଥିବା ସମୟରେ ଆମେ ଟିକେ ବିରତି ନେଲୁ। ଆଉ ଏଠାରେ ମିଳିଲା ନିରା। ନଡ଼ିଆ ଗଛରୁ ସିଧାସଳଖ ଆସୁଥିବା ତାଜା ପାନୀୟ, 60 ଟଙ୍କା ପ୍ରତି ଗ୍ଲାସ। ତା ସହିତ ଆମେ କିଛି ବେର କୋଳି କିଣିଲୁ, ଯାହାର ଦାମ 50 ଟଙ୍କା ନେଲା। ଦିନ 2ଟା ବାଜିଗଲା। ଘରକୁ ଫେରିବାକୁ ପଡ଼ିଲା। କିନ୍ତୁ ଏହା ଶେଷ ନୁହେଁ। ପୁଣି ଆସିବି। ଅଧିକ ସମୟ, ଅଧିକ କଥା, ଆଉ ଅଧିକ ଲାଲବାଗ। ଆଜି ଲାଲବାଗ ଭିତରେ ଆସି ମୁଁ ସବୁ କିଛି ଦେଖାଇ ପାରିଲି ନାହିଁ, ଆଉ ସେଥିପାଇଁ କିଛି ଅଫସୋସ ମଧ୍ୟ ନାହିଁ। କାରଣ କେତେକ ଜାଗା ଦେଖିବା ପାଇଁ ନୁହେଁ, ପୁଣି ଥରେ ଫେରି ଆସିବା ପାଇଁ ରହିଯାଏ। ଲାଲବାଗ ମୋ ପାଇଁ ଗୋଟିଏ ଭିଡ଼ିଓ ନୁହେଁ, ଏକ ଅନୁଭୂତି। ଯଦି ଏହି ଶାନ୍ତି, ଏହି କଥା, ଏହି ଭ୍ରମଣ ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ସହିତ ଯାତ୍ରା ଜାରି ରଖନ୍ତୁ। ଧନ୍ୟବାଦ।